ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ତ ଏଇଟା ପ୍ରଥମ ଭିଡ଼ିଓ ୟୁଟ୍ୟୁବରେ। ମୁଁ କେବେ ଚେହେରା ଦେଖେଇକି ଭିଡ଼ିଓ କରିନି, ଆଜି ମୁଁ ପ୍ରଥମ ଭିଡ଼ିଓ କରୁଛି। ମାନେ ମୁଁ କିଛିଟା କହିବାର ଅଛି ସବୁ, ମାନେ ଆମର ଯେତେ ବି ଓଡ଼ିଶାବାସୀଙ୍କୁ ମୁଁ କହିବାର ଅଛି, ଯେଉଁମାନେ ୟୁଟ୍ୟୁବରେ ରିଲ୍ସ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କିଛିଟା କହିବାର ଅଛି ଆଜି। ସେଥିପାଇଁ ମୁଁ ଆଜି ମୋବାଇଲ ଧରିକି ଆସିଛି। ଆଜି କିଛି ଭିଡ଼ିଓ କରିବି, ମୋ ନିଜ କଥା କହିବି, ଅନୁଭୂତି କହିବି। କାହିଁକିନା ମୁଁ ତ ଭିଡ଼ିଓ କରିବାକୁ ଏସବୁ ଜିନିଷ ମୁଁ ପସନ୍ଦ କରେ ନା। ତେଣୁ ମୁଁ ଘରେ ମୋ ସ୍ତ୍ରୀ ଜବରଦସ୍ତି ଫୋର୍ସ କରୁଛି, ନାଇଁ ତୁମେ ଭିଡ଼ିଓ କର, ତୁମେ ଡ୍ୟୁଟି ଯାଉଛ, ଡ୍ୟୁଟିରେ ସେଠି ଭିଡ଼ିଓ କର, ଯିବା ଆସିବା ଭିଡ଼ିଓ କର, ଆମ ଘରେ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ କର। ମୁଁ ଏଥିରେ ମୁଣ୍ଡ ପୁରାଇଲା, କ'ଣ ଏଥିରେ ଭିଡ଼ିଓ କରିବ, ଇଏ କରିବ, ସିଏ କରିବ। ସେ ପ୍ରାୟ ବର୍ଷେ ହେଲା ମୋତେ ମୋ ପଛରେ ଲାଗିଛି, କିନ୍ତୁ ନାଇଁ ଭିଡ଼ିଓ କର କର କର। ମୁଁ କହିଲି ଦେଖିବା, ଆ ଦେହରେ ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ। ତାପରେ ମୁଁ କ'ଣ କଲି, 5-6 ମାସ ହେଲା ମୁଁ ମାନେ ଦେଖୁଛି ଏ ଜିନିଷଟା କ'ଣ ବୋଲି, ଏ ଜିନିଷଟା କ'ଣ, ୟୁଟ୍ୟୁବରୁ ସତରେ ପଇସା କମଉଛନ୍ତି ନା କମଉନାହାନ୍ତି। ଏ ଜିନିଷଟା 5-6 ମାସ ହେଲା ଦେଖୁଛି। ଦେଖିବା ପରେ ମୁଁ ଜାଣିଲି ଆ ଦେହରେ ଆମର ଓଡ଼ିଶାରେ ବି କେଇ ଜଣ ଭଲ ଅଛନ୍ତି ୟୁଟ୍ୟୁବର ବନି ସାରିଲେଣି, ସେମାନେ ବି ପ୍ରାୟ ପଇସା କମଉଛନ୍ତି। କେତେଜଣ ଅଛନ୍ତି ମୁଁ କହିବି, ସେମାନଙ୍କର ନାଁ କହିବି। ଭଲ ଭଲ ୟୁଟ୍ୟୁବର ଅଛନ୍ତି, ସେମାନେ କେତେଜଣ ଶିଖଉଛନ୍ତି ବି କେମିତି ଭିଡ଼ିଓ କରିବେ, କେମିତି କ'ଣ କରିବେ ଶିଖଉଛନ୍ତି ସେମାନେ। କେଇ ଜଣ ଅଛନ୍ତି ତାଙ୍କ ନିଜ ପକେଟ୍ ଭରୁଛନ୍ତି, କାହିଁକିନା ଆମେ ସେ ଭିଡ଼ିଓଟିକୁ ଆମେ ଦେଖୁଛେ, କିନ୍ତୁ ସେମାନଙ୍କ ପକେଟ୍ ଭରୁଛି। କିନ୍ତୁ କେବେ ବି ସେମାନେ କହୁନାହାନ୍ତି କି କେମିତି କରିବେ, ଭିଡ଼ିଓ କରିବେ, କ'ଣ କରିବେ, ଏ ଜିନିଷ ଆପଣଙ୍କୁ କେବେ ବି ସେ ଶିଖଉନାହାନ୍ତି। ଆପଣ ଅଛି କେତେଜଣ ଅଛନ୍ତି ୟୁଟ୍ୟୁବର, ମୁଁ ସେମାନଙ୍କ ନାଁ କହିବି ଆପଣଙ୍କୁ। ଆପଣ ସେମାନଙ୍କ ଚ୍ୟାନେଲକୁ ଯାଇକି, ପେଜ୍କୁ ଯାଇକି ଆପଣ ଦେଖିପାରିବେ, ବୁଝି ବି ପାରିବେ। ପ୍ରାୟ ସେମାନଙ୍କୁ ଫଲୋ କରିବାକୁ ପଡ଼ିବ। ଫଲୋ କରିକି ତ ଆପଣମାନଙ୍କୁ ମାସେ 2 ମାସେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସେମାନଙ୍କୁ ବୁଝିବାକୁ ପଡ଼ିବ ସେମାନେ କେମିତି କ'ଣ ପେଜ୍ ବନଉଛନ୍ତି, ଚ୍ୟାନେଲ୍ ୟୁଟ୍ୟୁବରେ ଚ୍ୟାନେଲ୍ ବନଉଛନ୍ତି, ଫେସବୁକ୍ରେ ପେଜ୍ ବନଉଛନ୍ତି, ସେମାନଙ୍କୁ ଦେଖିବାକୁ ପଡ଼ିବ। ମୁଁ 2 ମାସ ଭିତରେ କିଛିଟା ଶିଖିଛି। ମାସେ 2 ମାସ ମୋତେ ଲାଗିଲା ତାଙ୍କୁ ସେମାନଙ୍କୁ ଭିଡ଼ିଓ ଦେଖିବାକୁ, ତାଙ୍କୁ ଫଲୋ କରିକି। ଫଲୋ କରିବାକୁ ପଡ଼ିବ, ନହେଲେ ଆପଣ କରିପାରିବେନି। ଆପଣ ଯେତେ ଫଲୋ କରିବେ ସେତେ ଆପଣଙ୍କ ଦିମାଗ ଆସିବ। ଆପଣ ଯେତେ ଫଲୋ, ଖାଲି ଭିଡ଼ିଓ ଏମିତି ଆମେ ସ୍ଲାଇଡ଼୍ କରିଯିବା, ଦେଖିଦେବା, ସ୍ଲାଇଡ଼୍ କରିବା, ସ୍ଲାଇଡ଼୍ କରିବା, ଦେଖିବା, ଏମିତି କଲେ କେବେ ବି ଆପଣ ପାରିବେନି। ସେମାନଙ୍କୁ ଫଲୋ କରିବାର ଅଛି। ଆପଣ ଯେତେ ଫଲୋ କରିବେ ଆପଣଙ୍କ ସେତେ ଫଲୋଅର୍ ବି ବଢ଼ିବ। ରୂପା ପିଣ୍ଟୁ ଦେଖନ୍ତୁ, ରୂପା ପିଣ୍ଟୁ ଖୁସି ନା କ'ଣ ଆପଣଙ୍କ ସେମାନଙ୍କର ଦେଖନ୍ତୁ, ପ୍ରାୟ 4 ଲକ୍ଷ 5 ଲକ୍ଷ ସବସ୍କ୍ରାଇବର୍ ଅଛନ୍ତି, କିନ୍ତୁ ସେମାନେ 4 ହଜାର 5 ହଜାର ସେମାନଙ୍କୁ ଫଲୋ କରୁଛନ୍ତି, କିନ୍ତୁ ସିଏ କାହାକୁ ଫଲୋ କରୁନାହାନ୍ତି। ଦେଖିବେ ତାଙ୍କର ମାନେ ଫଲୋଅର୍ରେ କେହି ନାହାନ୍ତି, ତାଙ୍କ ସେମାନେ କାହାକୁ ଫଲୋ କରିନଥିବେ। କାହିଁକିନା ସେଇଟା ସେମାନଙ୍କ ତାଙ୍କର କିଛି ଦରକାର ନାହିଁ ନା, ଫଲୋ ତାଙ୍କର କ'ଣ ଦରକାର, ସେମାନେ କାହିଁ ଫଲୋ କରିବେ? ସେମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି କ'ଣ ନା ଏଠି ତ ଆମର ଓଡ଼ିଶାରେ ହେଉଛି ଦାଦନ ଶ୍ରମିକ, ମାନେ ଶ୍ରମିକ ଅଧିକା, ପ୍ରବଳ ମାତ୍ରାରେ ଦାଦନ ଶ୍ରମିକ। ସେଥିପାଇଁ ତ ଆମ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ ବି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ସେଥିପାଇଁ ଦାୟୀ। ତା ଦେହରେ କିଛି ବି ଆମେ ବି ଦାୟୀ ରହୁଛୁ, ସେମାନେ ଖାଲି ଦାୟୀ ହେଲେ ହେବନି, ଆମେ ବି ଦାୟୀ ଅଛୁ। ହଉ, ସିଏ ତ ଗୋଟେ ଅଲଗା କଥା। ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଏମିତି ଦେଇଛି, ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ତା ଦେହରେ ଧନୀ ଆସି ପଇସା କମେଇ ପାରିବେ, ଗରିବ ବି ପଇସା କମେଇ ପାରିବେ, ସମସ୍ତେ ପଇସା କମେଇ ପାରିବେ। ଆପଣ ଦିନମାନ ଘରରେ କ'ଣ କରୁଛନ୍ତି, ଦିନମାନ ଭିତରେ ଆପଣ ଘରେ କ'ଣ କରୁଛନ୍ତି ସେ ଜିନିଷ ବି ଆପଣ ଭିଡ଼ିଓ କରିକି ପୋଷ୍ଟ କରିପାରିବେ। ଆଜି ସେ ପୋଷ୍ଟ କରିବେ, ସାଙ୍ଗେ ସାଙ୍ଗେ ତ ଗୋଟେ ଜିନିଷ ଭାଇରାଲ୍ ହେବନି, କାହିଁକିନା ଆମକୁ ଗୋଟେ ମାସର ଦରମା ଆଣିବାକୁ ହେଲେ ଆମେ ମାଲିକ କତିରେ 40 ଦିନ ଖଟିବାକୁ ପଡ଼ୁଛି। ପ୍ରଥମ ଦରମାଟା ଆଣିବାକୁ ହେଲେ ଆମେ 40 ଦିନ ଖଟିବାକୁ ପଡ଼ୁଛି। ଏଇଟା ଆପଣ ଇଏ କରନ୍ତୁ। ଆମେ ଯଦି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିବା, ଆମେ ସେ ଆମେ ପୋଷ୍ଟ କରିବା, ଆମର କ'ଣ ଅଛି? ଆମେ ତ ଘରେ ଗୋଟେ ଦିନ ତ ଆମେ ଯାହାହେଲେ ବି 8 ଦିନରେ ଗୋଟେ ଦିନ ଘରେ ରହୁଛେ ହିଁ ରହୁଛେ। ସେଇ ଗୋଟାଏ ଦିନରେ ଆମେ କିଛି ନା କିଛି ଭିଡ଼ିଓ କରିକି ଆମେ ପୋଷ୍ଟ କରିପାରିବା। ଆମେ ଯା ଆମେ ତ ଡ୍ୟୁଟି ତ କରୁଛେ ନା। ଆମେ ହପ୍ତାରେ ଗୋଟେ ଦିନ, ଗୋଟେ ୱିକଲି ୱାନ୍ ଟାଇମ୍ ଆମେ ଭିଡ଼ିଓ କରିବା। ଭିଡ଼ିଓ କରି ସେଇଆକୁ ଆମେ ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ ପୋଷ୍ଟ କରିବା। ଆମେ ସେ କେବେ ପଇସା ଆସିବ କ'ଣ ହେବ, ଆମେ ସେଗୋଟାକୁ ଅନେଇବାନି। ଆମେ ତ ଡ୍ୟୁଟି କରୁଛେ, ଆମକୁ ମାସକୁ ଗୋଟେ ଥର ଦରମା ଆସିବ, ସେଇଟା ତ ଆମେ ଚିନ୍ତା କରି ଆମେ ରହିବା। ଦେଖିବା ଆମର ଇଏ ତ ପ୍ରଥମ ଭିଡ଼ିଓ ମୋର। ମୁଁ ମୋ ଫ୍ୟାମିଲି ବିଷୟରେ ବି ଆପଣଙ୍କୁ କହିବି। ଫ୍ୟାମିଲି ବିଷୟରେ ବହୁତ ଆମର ଷ୍ଟୋରି। ଦାଦନ ଶ୍ରମିକ ମାନେ ଷ୍ଟୋରି, ଦାଦନ ଶ୍ରମିକ ମାନେ ଷ୍ଟୋରି। ଷ୍ଟୋରି ନଥିଲେ ଆମ ଦାଦନ ଶ୍ରମିକ ମାନେ କ'ଣ? ଏଇଟା ତ ହେଉଛି ଆମର ଗଭର୍ଣ୍ଣମେଣ୍ଟ ସେଇଆ କରିଦେଇଛି। ଦାଦନ ଶ୍ରମିକ ହେବ ମାନେ ତୁମ ଉପରେ କିଛି ନା କିଛି ଷ୍ଟୋରି ଥିବ, ତୁମର ଦୁଃଖ ଥିବ, ଏଇଟା ତ ଲାଗି ରହିଛି। କ'ଣ କରିବା, ତାକୁ ଏଡ଼େଇକି ଆମେ ଦେଖିବା, କିଛି କରିବା। ଆଉ ମୁଁ ଆପଣମାନଙ୍କୁ ବି କହିବି, ଜରୁର କହିବି ଆପଣମାନଙ୍କୁ, ଜରୁର ମୁଁ କହିବି। ଆପଣ ୟୁଟ୍ୟୁବକୁ ଆସନ୍ତୁ, ଫେସବୁକ୍ ପେଜ୍ ଆସନ୍ତୁ, ଆପଣ ଭିଡ଼ିଓ କରନ୍ତୁ, ଅପଲୋଡ଼ କରନ୍ତୁ। ଗୋଟେ ଭିଡ଼ିଓ ଆଜି ନାହିଁ ତ କାଲି ଭାଇରାଲ୍ ହେବ। ଆପଣଙ୍କର ଯଦି ଭଲ କଣ୍ଟେଣ୍ଟ ହେଇଥିବ, ଆଜି ନାହିଁ ତ କାଲି ଆପଣଙ୍କ ଭାଇରାଲ୍ ହେବ ହିଁ ହେବ, ଏଇଟା ତ ସୁନିଶ୍ଚିତ। କାହିଁକିନା ରୂପା ପିଣ୍ଟୁ ଖୁସି କ'ଣ, ସେମାନେ ବି ତାଙ୍କର ଝିଅର ଗୋଟେ ଗାଡ଼ି କିଣିଲେ ସେମାନେ ଭିଡ଼ିଓ କରିକି ଛାଡ଼ି ଦେଉଛନ୍ତି, ସେମାନଙ୍କର ଭାଇରାଲ୍ ହେଇଯାଉଛି। କାର୍ଟି କିଣିଲେ ସେମାନେ ଭାଇରାଲ୍ ହେଇଯାଉଛନ୍ତି। କେଉଁଠି ଝଗଡ଼ା କଲେ ସେମାନେ ଭାଇରାଲ୍ ହେଉଛନ୍ତି। ଆମେ କାହିଁ ନ ହେବା? ଆମେ ବି ଜରୁର ହେବା। ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଯେଉଁଠି ଯିଏ ଥାନ୍ତୁ, ଧର ବାଙ୍ଗଲୋରରେ କିଏ ରହୁଛନ୍ତି, ମୁଁ ତ ବାଙ୍ଗଲୋରରେ ରହୁଛି। ମୁଁ ଗୋଟେ କମ୍ପାନୀ କଣ୍ଟ୍ରାକ୍ଟ ନେଇକି ପିଲା ଲଗେଇ କାମ କରୁଛି। ସ୍ୱଳ୍ପ ଦରମା ଆମର, କରିବା କ'ଣ? ସେଥିରେ ଘର ତ ଚଳୁନି। ଘରେ ସ୍ତ୍ରୀ ଝଗଡ଼ା କରୁଛି, ନାଇଁ ତୁମେ କିଛି କର, କିଛି କର, କିଛି କର। କ'ଣ କରିବା? କିଛି ତ କରିବା ପାଇଁ ଆମ ପଇସା ଦରକାର ନା। ଦାଦନ କେଉଁଠି ପଇସା ଏତେ ଆସିବ? ଏତେ ପଇସା ଆମ କତିରେ ନାହିଁ କି 4-5 ଲକ୍ଷ ଗୋଟାକ କରିଦେବୁ ବିଜନେସ୍, ଏମିତି ତ ଆମ କତିରେ ନାହିଁ। କୋଭିଡ଼-19 ହେଲା, କେତେ ଦୁଃଖ, ତା ଦେହରେ ବି କେତେ ପଇସା ବୁଡ଼େଇକି ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଜି ଯାକେ ବି ଆମେ ଷ୍ଟ୍ରଗଲ୍ କରୁଛୁ। ହଉ, ସିଏ ତ ଯାହା ଗୋଟା, ସିଏ ତ ଗୋଟେ ପେଜ୍ ଥିଲା, ସିଏ ତ ଗଲା, ତାକୁ ଦେଖିଲେ ତ ହେବନି। ମୁଁ କ'ଣ ମୁଁ କହୁଛି, ଆପଣ ଆମ ଓଡ଼ିଶାବାସୀଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଆପଣ ଭିଡ଼ିଓ କରନ୍ତୁ, ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ, ପୋଷ୍ଟ କରନ୍ତୁ। ସେଟିଂ ତ ଆଜି ନାହିଁ ତ କାଲି ମୁଁ ବି ନିଜେ, ମୁଁ ନିଜେ ହିଁ ଆପଣଙ୍କୁ କହିବି କେମିତି କ'ଣ କରାଯିବ, କେମିତି ନାହିଁ, ଆପଣ କାହାକୁ ଫଲୋ କରିବେ, କାହାର ଭିଡ଼ିଓ ଦେଖିବେ, କେଉଁ ଚ୍ୟାନେଲ୍ ଟେକ୍, ବହୁତ ବହୁତ ସାରା ଟେକ୍ ଚ୍ୟାନେଲ୍ ରହୁଛି ପ୍ରାୟ। ଆପଣ ଦେଖନ୍ତୁ, ୟୁଟ୍ୟୁବରେ ଯାଇ ଟେକ୍ ଚ୍ୟାନେଲ୍ ଦେଖନ୍ତୁ, କେତେ ଅଛନ୍ତି। ଝାଡ଼ଖଣ୍ଡର ତ ପ୍ରାୟ 4-5 ଜଣ ଆପଣଙ୍କୁ ଶିଖଉଛନ୍ତି, ଆପଣ କେମିତି କ'ଣ ଭିଡ଼ିଓ କରିବେ, କ'ଣ କେମିତି କରିବେ, ପୋଷ୍ଟ କରିବେ, ଏ ଜିନିଷ ପୁରା ଶିଖଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ ବି ଅଛନ୍ତି, ଓଡ଼ିଶାରେ କେତେ ଜଣ ଅଛନ୍ତି ଶିଖଉଛନ୍ତି, କେତେ ଜଣ ଓଡ଼ିଶାରେ ଅଛନ୍ତି ସେମାନେ ଶିଖଉନାହାନ୍ତି। କାହିଁକିନା ତାଙ୍କ ମାଇଣ୍ଡଟି ଅଲଗା, ସେମାନେ କେବେ ବି ଆପଣ ଶିଖେଇବେନି। ସେମାନେ ମାନେ ତାଙ୍କ ନିଜ ପକେଟ୍ ଭରିବାକୁ ହିଁ ଚାହୁଁଛନ୍ତି। ଆମେ ସେମାନଙ୍କ ଭିଡ଼ିଓ ଦେଖିବୁ ଆଉ ସିଏ କ'ଣ କରିବେ, ତାଙ୍କ ପକେଟ୍ ଭରିବେ। ଯେମିତି ମୁଁ ଜଣଙ୍କ କଥା କହୁଛି, ରୂପା ପିଣ୍ଟୁ ଖୁସି, ସିଏ ଆମ ପଇସା ନେଉନାହାନ୍ତି, ଆମ ବାପା ପଇସା ନେଉନାହାନ୍ତି, ୟୁଟ୍ୟୁବ୍ ସେମାନଙ୍କୁ ପଇସା ଦେଉଛି। କିନ୍ତୁ ସେମାନେ, ମୋ କହିବା କଥା, ସେମାନେ ଶିଖେଇବା କଥା, ସେମାନେ ଶିଖେଇବା କଥା କେମିତି ଆମ ଓଡ଼ିଶା ଓଡ଼ିଶା ଘର, ଆମ ଓଡ଼ିଶାର ପିଲା କେମିତି ଆଗକୁ ଯାଆନ୍ତୁ, କ'ଣ କରନ୍ତୁ, ୟୁଟ୍ୟୁବ୍ କରନ୍ତୁ। ସେମାନେ ଏତେ କରିସାରିଲା ପରେ ବି ସେମାନେ କହିବା କଥା କି ଏ ଜିନିଷ କର, ଏ ଜିନିଷ କର, ଏମିତି ଆକାଉଣ୍ଟ ଓପନ୍ କର, ଏ କହିବା କଥା ସେମାନେ କହୁନାହାନ୍ତି। କାହିଁକିନା ସେମାନଙ୍କର କିଛି ପ୍ରଫିଟ୍ ଥିବ, କିନ୍ତୁ ତାଙ୍କ ମାଇଣ୍ଡ ସେଇଟା ସେଇଟା ତାଙ୍କ ମାଇଣ୍ଡ ଉପରେ ନିର୍ଭର କରୁଛି, ସେଇଟା କ'ଣ କରିବେ କ'ଣ ନାହିଁ। ଛାଡ଼ନ୍ତୁ, ଦେଖିବା। ମୁଁ ତ ପ୍ରଥମ, ଆଜି ପ୍ରଥମ ମୋର ତ ଇଏ ପ୍ରଥମ ମାନେ ଭିଡ଼ିଓଟି, ପ୍ରଥମ ମୋର ଭିଡ଼ିଓଟି। ମୁଁ ଆପଣମାନଙ୍କୁ କିଛି ତ ଶିଖେଇବି, ଆଜି ନାହିଁ ତ କାଲି ମୁଁ ଶିଖେଇବି, ଜରୁର ଶିଖେଇବି। ଆଗ ଭିଡ଼ିଓରେ ମୁଁ କହିବି ଆପଣମାନେ କାହାକୁ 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 ଆପଣ ଫଲୋ କରିବେ। ମେନ୍ ହେଉଛି ଏ ଜିନିଷଟା, ଆପଣ କାହାକୁ ଫଲୋ କରିବେ। ଆପଣ ୟୁଟ୍ୟୁବରେ ଯାଇକି ଆଲତୁ ଫାଲତୁ ରିଲ୍ସ ଦେଖନ୍ତୁନି, ଇଏ କରନ୍ତୁନି, ଭିଡ଼ିଓ ଦେଖନ୍ତୁନି, ଏ ଜିନିଷ କରନ୍ତୁନି। କିନ୍ତୁ କାହାକୁ କାହାକୁ ଫଲୋ କରିକି କେମିତି ଆପଣ ଗ୍ରୋ କରିବେ, ସେ ଜିନିଷଟାକୁ ଦେଖନ୍ତୁ। ଆପଣ ସେମିତି ବି ଟାଇମ୍ ଦେଉଥିଲେ, ଏମିତି ବି ଟାଇମ୍ ଦିଅନ୍ତୁ। ଏଇଟା ଆପଣଙ୍କ ପାଇଁ ଟାଇମ୍, ଏ ଯେଉଁ ଟାଇମ୍ଟା ଆପଣଙ୍କ ପାଇଁ ହେବ, ଆଜି ନାହିଁ ତ କାଲି। ମୋ କତିରେ ବି କିଛି ନାହିଁ, ଖାଲି ଗୋଟେ ମୋବାଇଲ୍ ଅଛି, ଆଉ କିଛି ନାହିଁ। ଖାଲି ମୋବାଇଲ୍ ହିଁ ମୁଁ ଭିଡ଼ିଓ କରୁଛି। ତା ଦେହରେ ସାଉଣ୍ଡ ପ୍ରୋବ୍ଲେମ୍ ଆସିବ କିଛି ନା, ମୋତେ ଭିଡ଼ିଓ କ୍ୱାଲିଟି ବି କ'ଣ ମୁଁ ଜାଣିପାରୁନି, କ'ଣ କହିବି ଜାଣିପାରୁନି। ତ ବି ମୁଁ ଆପଣମାନଙ୍କୁ ଆଗକୁ ଆସିଛି କହିବି। ଆମ ବାଙ୍ଗଲୋରରେ ଯେତେ ଭାଇ ଅଛନ୍ତି ସେମାନଙ୍କୁ କହୁଛି, ମୁଁ ତ ବାଙ୍ଗଲୋରରେ ରହୁଛି। ଆପଣ କୌଣସି ବି ଅସୁବିଧା, କେତେଜଣ ଆମର ୟୁଟ୍ୟୁବର ଅଛନ୍ତି, ମାନେ ଆଉଟ୍ ଅଫ୍ ଇଣ୍ଡିଆରେ ଅଛନ୍ତି, ଭିଡ଼ିଓ କରୁଛନ୍ତି ଆଉଟ୍ ଅଫ୍ ଇଣ୍ଡିଆରେ, ସେମାନେ ବି କ'ଣ ଏମିତି ଦେଖେଇକି କହୁଛନ୍ତି। କିଛି ସନ୍ଧ୍ୟା ଟାଇମ୍ ହେଲା, ସନ୍ଧ୍ୟା ଟାଇମ୍ରେ ଆସିଲେ, ଦେଖେଇଲେ, କହିଲେ, କିଛିଟା କହିଲେ, ସେଇଆକୁ ଅପଲୋଡ଼ କଲେ, ଆପଣଙ୍କର ଭିଡ଼ିଓ ବି ଚାଲିଲା, ଆପଣଙ୍କ ଟାଇମ୍ ପାସ୍ ବି ହେଇଗଲା। ଯେଉଁ ଟାଇମ୍ରେ ଆପଣ ଭିଡ଼ିଓ ଦେଖୁଥିଲେ, ସେ ଟାଇମ୍ରେ ଆପଣ ଭିଡ଼ିଓ ନିଜେ କରିକି ବି ଗୋଟେ କଣ୍ଟେଣ୍ଟ କରିପାରିଲେ। ଏଇଟା ହେଉଛି ଗୋଟେ କଥା। ଆଉ ମୁଁ ଆଜି ଯାହା ପାଇଁ ଆସିଛି, ଭିଡ଼ିଓଟି କରୁଛି, ମୁଁ ତ କେବେ ଭିଡ଼ିଓ କରେନି, କେବେ ମୁଁ ସାମ୍ନାକୁ ଆସେନି, ମୋତେ ଭଲ ଲାଗେ ନା। କିନ୍ତୁ ମୁଁ ଆଜି ଆସିଛି, ତାକୁ ବି ମୁଁ ଦେଖେଇବି। ସେ ହେଉଛନ୍ତି ମୋର ସ୍ତ୍ରୀ, ଧର୍ମପତ୍ନୀ, ତାଙ୍କୁ ବି ମୁଁ ଦେଖେଇବି। ଆମେ ଦିନମାନ କ'ଣ କରୁଛୁ କ'ଣ ନାହିଁ, ସେ ଜିନିଷ ମୁଁ ଆଣିବି ଲାଇଭ୍, ଆମ ଲାଇଫ୍ରେ ଆଣିବି, ମାନେ ଲାଇଫଷ୍ଟାଇଲ୍ର ଗୋଟେ ବ୍ଲଗ୍ ଆସିବ। ପ୍ରଥମ ଭିଡ଼ିଓରେ କ'ଣ ରେସ୍ପନ୍ସ ଆସୁଛି ମୁଁ ଦେଖୁଛି। ଆଉ ଆପଣମାନେ ବି କରନ୍ତୁ। ମୋ କହିବା ମତରେ ଆପଣମାନେ ବି ଭିଡ଼ିଓ କରନ୍ତୁ, ଆଉ ଦୁନିଆକୁ ଆସନ୍ତୁ, ଦେଖନ୍ତୁ। ଲାଜ କରିବାର ନାହିଁ। ଲାଜ ତ ମୁଁ ବି ଲାଜ କରୁଥିଲି, କିନ୍ତୁ କ'ଣ କରିବା, ପରିସ୍ଥିତି। ୟୁଟ୍ୟୁବ୍ ସମସ୍ତଙ୍କୁ ସାମ୍ନାକୁ ଆଣିବାକୁ ଇଏ କରୁଛି, ୟୁଟ୍ୟୁବ୍ ସମସ୍ତଙ୍କୁ ସାମ୍ନାକୁ ଆଣିବାକୁ ଇଏ କରିଛି। ଏ ପ୍ଲାଟଫର୍ମଟା ଏମିତି ମାନେ କରିକି ଦେଇଛି। ଦେଖିବା କ'ଣ ହେଉଛି। ମୁଁ ଆଗ ଭିଡ଼ିଓରେ, ଆଗକୁ ଯେଉଁ ଭିଡ଼ିଓ ବନେଇବି, ମୁଁ ଆପଣମାନଙ୍କୁ କହିବି ଆପଣ କେମିତି କ'ଣ ଭିଡ଼ିଓ କରିବେ, କ'ଣ କରିବେ, କାହାକୁ କାହାକୁ ଫଲୋ କରିବେ, କାହାକୁ କି ଖେଳ, ମାନେ କେମିତିଆ ଲୋକଙ୍କୁ ଫଲୋ କରିବେ, ଆମର କେଉଁ କେଉଁ ୟୁଟ୍ୟୁବରଙ୍କୁ, ସେମାନଙ୍କୁ ସେ ବିଷୟରେ ମୁଁ କହିବି। କାହିଁକିନା ମୁଁ ସେମାନଙ୍କ ଠାରୁ ଶିଖିଛି, ମାନେ ମୁଁ ଆପଣଙ୍କୁ ସେଇ କଥା ମୁଁ ଜଣେଇବି କି ଶିଖି ମାନେ ଶିଖେଇବି। ଏଇଟା ହେଉଛି ମୋର ରହିଲା। ଆଉ ଆଜି ତ ଏତିକି ମୋର, ଆଜି ତ ମୁଁ ଏତିକି ଇଏରେ କହୁଛି। ଦେଖିବା କ'ଣ ହେଉଛି। ଭିଡ଼ିଓ କ୍ୟାମେରା ବି ଭଲକି ଇଏ କରିପାରୁନି। ଦେଖିବା, ମୁଁ ଆପଣଙ୍କୁ ଜରୁର ଜରୁର ଜଣେଇବି କ'ଣ ହେଉଛି। ଯଦି ଏ ଭିଡ଼ିଓଟି ଭଲ ଆପଣଙ୍କୁ ଭଲ ଲାଗିବ, ସେୟାର କରିବେ, ଲାଇକ୍ କରିବେ, ଫଲୋ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ଚ୍ୟାନେଲ୍ ଖୋଲିବାକୁ ଚାହୁଁଥାନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ। ମୋ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କ'ଣ ମୋ ପାଖରେ ଯେତିକି ଜ୍ଞାନ ଥିବ ମୁଁ ଆପଣଙ୍କୁ କହିବି। ଯେତିକି ଧର କେମିତି ଆପଣ ଫେସବୁକ୍ ପେଜ୍ଟା ଖୋଲିବେ, ସେଇଟା ମୁଁ କହିପାରିବି। ୟୁଟ୍ୟୁବ୍ ଚ୍ୟାନେଲ୍ଟା କେମିତି ଖୋଲିବେ, ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଦେଲେ ବି ହେବନି, ତାର ବି ବହୁତ ସେଟିଂ ରହୁଛି, ସେ ଜିନିଷଟା ବି ମୁଁ କହିବି। ଆପଣ କେମିତି ଭିଡ଼ିଓଟି ଅପଲୋଡ଼ କରିବେ ଆମ ଭିଡ଼ିଓ ମାଧ୍ୟମରେ। ମୋ ପାଖରେ ଦେଖନ୍ତୁ କିଛି ନାହିଁ, ମୋ କତିରେ, ମୋ ପାଖରେ କିଛି ନାହିଁ, ଖାଲି ମୋବାଇଲ ଗୋଟିଏ ଅଛି। ମୁଁ ସେଇ ମୋବାଇଲରେ ଯେତିକି ହେବ ମୁଁ ଆପଣଙ୍କୁ କହିବି। ଏତିକି ବିଶ୍ୱାସ ରହିଲା ଆପଣଙ୍କୁ। ମୁଁ ମୋବାଇଲ ବିଷୟରେ ଯେତିକି ଅଛି, ଆପଣ ମେସେଜ୍ କରନ୍ତୁ, ମୁଁ ମେସେଜ୍ ସାହାଯ୍ୟରେ କହିପାରିବି, କମେଣ୍ଟ କଲେ ବି ମୁଁ କହିପାରିବି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ପ୍ରଥମ ଭିଡ଼ିଓ, ଆପଣ ଇଏ କହିବେନି, କହିପାରୁନି, ଇଏ କରୁନି। ପ୍ରଥମ ଭିଡ଼ିଓ ଆଡ଼ଜଷ୍ଟ କରିବେ। ଆମେ ଗୋଟେ କାମ କଲେ ବି ପ୍ରଥମେ କ'ଣ ଆମେ ଯାଇ ଗୋଟେ ଫ୍ୟାକ୍ଟ୍ରିରେ ଯାଇ କାମ କରୁଛେ, କ'ଣ ଆମେ କାମ ଜାଣିଛେ କି ନା ଇଏ ନାହିଁ ନା, ତ ବି ଆମେ ତା ଭିତରେ ଷ୍ଟ୍ରଗଲ୍ କରି କାମ ଶିଖୁଛେ। ସେମିତି ଇଏ ଗୋଟେ ଆମର ଗୋଟେ ଜବ୍ ଭଳିଆ ଭାବିବା। ପ୍ରଥମେ ପ୍ରଥମେ କହିପାରିବାନି, ଇଏ କରିବାନି, ଆମ ଚେହେରା ମେକଅପ୍ ଆସିବନି, ଆସିବ ପଛରେ ହେବ, ଦେଖିବା। ହଉ ଆପଣମାନେ ଭଲ, ଜୟ ଜଗନ୍ନାଥ।